ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। କାର୍ତ୍ତିକ ମାସ ଚାଲିଛି ତ ଆମର କଟକରେ ଘର ଫ୍ରଣ୍ଟରେ ଚୌତୁରାରେ ସପ୍ତାହ ବସେ। ଓଡ଼ିଶାରେ ଯେଉଁମାନେ ରହୁଥିବେ ସେମାନେ ଜାଣିଥିବେ। ଆଉ ରବିବାର ଦିନ ଥିଲା ବଡ଼ ଓଷା, ତ ମୋର ଚାରି ଭାଇ ଯାଇଥିଲେ ଧବଳେଶ୍ୱର। ପ୍ରାୟ ଜଣ ତ ଜାଣିଥିବେ କଟକରେ ଧବଳେଶ୍ୱରରେ ବାବା ଅଛନ୍ତି, ତ ଦର୍ଶନ ପାଇଁ ଯାଇଥିଲେ। ଆଉ ଏଇଠି ଦେଖନ୍ତୁ ଡଙ୍ଗାରେ ଯାଉଛନ୍ତି, ଆଉ ଝୁଲା ବ୍ରିଜ୍ ବି ଅଛି। ତ ବାବା ଧବଳେଶ୍ୱର ତାପରେ ଦର୍ଶନ କଲାପରେ ସେମାନେ ଭୋଗ ଆଣିଥିଲେ, ବଡ଼ ଓଷାର ଯେଉଁ ଫେମସ୍ ଗଜ ଭୋଗ ଆଉ ତରଣ ସୁଜିର ଭୋଗ, ବହୁତ ହି ବଢ଼ିଆ ଲାଗେ। ତ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର୍ କଲି। ମୋ ଦାଦା ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଦିନ ଡଙ୍ଗା ବନାନ୍ତି। ମୋ ଭାଇର ଦୁଇଟା ଝିଅ ଅଛନ୍ତି, ତ ତାଙ୍କ ପାଇଁକା ଡଙ୍ଗା ବସାନ୍ତି। ମୋ ପୁଅ ବି ଯେତେବେଳେ କଟକରେ ଥିଲା ବର୍ଷକର ହେଇନଥିଲା, ଆମେମାନେ ସବୁ ଡଙ୍ଗା ବସାଇବାକୁ ଯାଇଥିଲୁ। ଆଉ ଡଙ୍ଗା ବସିଲା ପରେ ଗଡ଼ଗଡ଼ିଆ ମନ୍ଦିରରେ ଦର୍ଶନ କଲାପରେ ବାଲିଯାତ୍ରା ବୁଲା ହୁଏ, ଆଉ ମଜା ହୁଏ। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ତ ମୋ ତରଫରୁ ଓ ମୋର ପରିବାରବର୍ଗଙ୍କ ତରଫରୁ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ଅଶେଷ ଅଶେଷ ଅଭିନନ୍ଦନ। ତ ମୋର ସାନ ଭାଇ ଦାଦାଙ୍କ ପୁଅ ବାବୁନି ମୋ ପାଇଁକା ଓ ଆପଣମାନଙ୍କ ସମସ୍ତଙ୍କ ପାଇଁକା କଟକରୁ ରେକର୍ଡ଼ିଂ କରିକି ପଠେଇ କିଛି ଡଙ୍ଗା ଭସାର। ଦେଖନ୍ତୁ କଟକରେ କେମିତି ଡଙ୍ଗା ଭସା ପାଳନ ହେଉଛି, ସମସ୍ତେ ଡଙ୍ଗା ଭସାଉଛନ୍ତି। ଆଉ ଆଜିର ଦିନ ବିଷୟରେ କ'ଣ କହିବି, ସାଧବ ପୁଅମାନେ ବାଣିଜ୍ୟ କରିବାକୁ ଯାଉଥିଲେ, ତ ତାଙ୍କର ମନ ପକେଇ ସ୍ମୃତିରେ ଡଙ୍ଗା ଭସାଉଛନ୍ତି, ବାଣ ଫୁଟାଉଛନ୍ତି, ପାନ ଗୁଆ ଥୋଇକି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଲୋକ ଭିଡ଼ ହୋଇଛନ୍ତି, ଝୁରଝୁରୀ ବାଣ ଫୁଟାଉଛନ୍ତି। ଆଉ ଆମର ବାଲିଯାତ୍ରା ପଡ଼ିଆ, ଆଜିଠାରୁ ହିଁ ବାଲିଯାତ୍ରା ଷ୍ଟାର୍ଟ ହୁଏ। ଆଉ ଡଙ୍ଗା ଭସେଇ ସାରିଲା ପରେ ଗଡ଼ଗଡ଼ିଆ ମନ୍ଦିର ଯାଆନ୍ତି, ଦର୍ଶନ କରନ୍ତି, ତାପରେ ବାଲିଯାତ୍ରା ବୁଲନ୍ତି। କେମିତି ପୁରା ମସ୍ରେ ପୁରା ଦହିବରା ଆଳୁଦମ ଖାଇଦେଉଛନ୍ତି, ଆଉ କେତେ ବଢ଼ିଆ ଲାଗେ। ଆମର ଠୁଙ୍କା ପୁରୀ ଓ ଏତେ ମିସ୍ କରୁଛି, ବହୁତ ଦୁଃଖ ଲାଗୁଛି ଓଡ଼ିଶା ବାହାରେ ଥାଇକି ମୋ ଭାଇ ଡଙ୍ଗା ଭସାଉଛି। ତ ଏଇ କାର୍ତ୍ତିକ ପୂର୍ଣ୍ଣିମା ଦିନ ଡଙ୍ଗା ସବୁ ବିକ୍ରି ହୁଏ, ତ ଆମର ଦେଖନ୍ତୁ କଦଳୀ ପତୁଆର ଯେଉଁଟା ଅଥେଣ୍ଟିକ୍ ଆଉ ଯେଉଁଟାକି ବହୁତ ହି ଶୁଭ ଆଉ ବିକ୍ରି ହେଉଛି, ସବୁ ବହୁତ ଭେରାଇଟିର ଡଙ୍ଗା ବିକ୍ରି ହୁଏ। ଗୋଟେ ଦିନ ସମସ୍ତେ ଡଙ୍ଗା ଭସାନ୍ତି, ବାଣ ଫୁଟାନ୍ତି। ଭୋରୁ ଉଠିକି ମୋ ଜେଜେମାଙ୍କୁ ବହୁତ ମିସ୍ କରୁଛି, ସବୁବେଳେ 3ଟା ରାତିରୁ ଉଠାଇ ଦିଅନ୍ତି। ଆମେ ସେଇଠି ଯାଇକି ନଈରେ ଗାଧେଇ ପାଧେଇ ଡଙ୍ଗା ଭସେଇକି ମନ୍ଦିର ଯାଉ, ପ୍ରସାଦ ଖାଉ, ଆଉ ବହୁତ ବଢ଼ିଆ ଲାଗେ। ତ ଏଇସବୁ ତ କଟକର ମୋ ଭାଇ ମୋ ଭାଉଜ ଆଉ ତାଙ୍କର ଛୁଆ। ତ ଦେଖନ୍ତୁ କେମିତି ମନ୍ଦିର, ଆମର ମନ୍ଦିର ଫ୍ରଣ୍ଟରେ ସବୁ ମୁରୁଜ ପଡ଼ିଛି, ମୋ ଭାଇ ବହୁତ ବଢ଼ିଆସେରେ ହିଁ ସବୁ ରେକର୍ଡ଼ିଂ କରିକି ପଠେଇଛି। ତ ଆପଣମାନଙ୍କ ପାଇଁକା ଆପଣମାନେ ଦେଖିକି ପୁରା ଖୁସି ହେଇଯାଆନ୍ତେ, ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ
ବାଲିଯାତ୍ରା ଯିବେ କି ନାହିଁ ନିଶ୍ଚେ ଜଣେଇବେ। କଟକ ବାହାରୁ ବି ଆସନ୍ତି ବାଲିଯାତ୍ରା ଦେଖିବାକୁ। ତ ଏଇଠି ଆମର ବାଲିଯାତ୍ରା ପଡ଼ିଆ ଆଉ ଦେଖନ୍ତୁ କେତେ ସବୁ ନିଜେ ଦେଖନ୍ତୁ। ଆଉ ବହୁତ ମିସ୍ କରୁଛି କ'ଣ କହିବି। ତ ମୋର ତ ଆଖି ଆଗ ଯାଇକି ଦୈବରାଳଦମ ଉପରେ। ମୋ ଭାଇ କହିଲା ମୁଁ ଦୈବରାଳଦମ ସୁଟିଂ କରୁଛି ତ ମୋତେ ଏତେ ଲୋଭ ଲାଗୁଛି, ମୁଁ ପୁରା ପାଗଳ, ସବୁ କଟକିଆ ମେ ବି ପାଗଳ ହେଇଥିବେ ଦୈବରାଳଦମ। ଆଉ କଟକ ବାହାରେ ବି ଲୋକମାନେ ସମସ୍ତଙ୍କୁ ପସନ୍ଦ ମୁଁ ଜାଣିଛି। ତ ଠୁଙ୍କା ପୁରୀ, ଓ ମାଇ ଗଡ଼, ଓହୋ ଏତେ ମିସ୍ କରୁଛି। ତ ଜାନୁଆରୀରେ ମୋର ପ୍ରୋଗ୍ରାମ୍ ଅଛି ଯିବାର, ତ ମୁଁ ନିଶ୍ଚୟ ଆପଣମାନଙ୍କ ସାଙ୍ଗରେ ସେୟାର କରିବି କଟକର କିଛି କିଛି ଜାଗାର। ତ ଆପଣମାନେ କେମିତି ଡଙ୍ଗା ବସେଇଲେ ମୋ ସାଙ୍ଗେ ନିଶ୍ଚୟ ସେୟାର କରିବେ। ଆଉ ଆଶା କରେ ଆପଣମାନଙ୍କୁ ମୋର ଭିଡ଼ିଓ ସବୁ ଭଲ ଲାଗୁଥିବ। ତ ଏଇଠି ଦେଖନ୍ତୁ ବାଲିଯାତ୍ରା। ଆଉ ଯେତେବେଳେ ମୋ ପୁଅ ହେଇଥିଲା 7 ମାସର ସେତେବେଳେ ଆମେ ତାକୁ ନେଇକି ଯାଇଥିଲୁ ଡଙ୍ଗା ବସେଇବାକୁ, ଏ ମୋ ସାନ ଭଉଣୀ। ଆଉ ବହୁତ ବଢ଼ିଆ ମଜା ହେଇଥିଲା, ମାନେ ନିଜ ଜନ୍ମଭୂମିରେ ଜନ୍ମସ୍ଥାନରେ ରହିଲେ ଯେତେ ଖୁସି ଆଉ କେଉଁଠି ବି ନାହିଁ। ଆମର ପରମ୍ପରା ଆଉ ଆମର ଏତେ ମଜା ମସ୍ତି ହୁଏ, ଖିଆ ପିଆ ସେ ସବୁ ଜିନିଷକୁ ଆମେ ବାଙ୍ଗାଲୋରରେ ବହୁତ ମିସ୍ କରୁଛୁ। ତ କଟକର ସରିଗଲା, ଏବେ ବାଙ୍ଗାଲୋରରେ ଦେଖନ୍ତୁ ମୁଁ କେମିତି ଡଙ୍ଗା ବସେଇଲି ଆଉ କ'ଣ କ'ଣ କଲି। ହାଇ ଫ୍ରେଣ୍ଡସ୍, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଆଉ ମୁଁ ଭୋର 4ଟାରୁ ଉଠିକି ମୁରୁଜ ପକାଉଛି। ତ ମୋ ତରଫରୁ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ଶୁଭେଚ୍ଛା। ମୁରୁଜ ପକାଇବା ମୋତେ ଏତେ ଜଣା ନାହିଁ, ସେଥିପାଇଁ ମୁଁ ଛାଞ୍ଚରେ ଟିକିଏ ପକାଇଛି ଆଉ ତଳେ ମାନେ ଦୁଆର ମୁହଁରେ ଗେଟ୍ ପାଖରେ ମୁଁ ଜଗନ୍ନାଥଙ୍କର ଗୋଟେ ପକାଇଛି। ତ ଏଇଠି ଦେଖନ୍ତୁ ମୁଁ ଏଇଠି କଦଳୀ ପତୁଆରେ ପାନ, ଗୁଆ, ଦୁବ, ତାପରେ ଏଇଠି ଦୀପ ରଖିଛି, ଗୋଟେ କଏନ୍ ରଖିଛି, ଫୁଲ ରଖିଛି, ଆଉ ଗୋଟେ କଦଳୀ ଆଉ ଝୁଝୁରୀ ବାଣ ରଖିଛି। ଏଇଠି ମୁଁ ଦେଲି ଚନ୍ଦନ ଘୋରିକି ଚନ୍ଦନ, ଆଉ ଏଇଠି ଦେଖନ୍ତୁ ସିନ୍ଦୁର, ଚନ୍ଦନ ସିନ୍ଦୁର ଦେଇକି ମୁଁ ରେଡ଼ି କରିଛି ଆଉ ଆକୁ ପାଣିରେ ଭସା ହେବ। ପୁଅ ଉଠିଲା ପରେ ଆମ ଘର ପାଖରେ ଗୋଟେ ଲେକ୍ ଥିଲା, ଆମେ ପୁଅକୁ ନେଇକି ଡଙ୍ଗା ନେଇକି ଯାଇଥିଲୁ। ବଟ୍ ଏଇଠି ଆକ୍ଚୁଆଲି ପାର୍କ ଭିତରେ ଗୋଟେ ଲେକ୍, ତ ଏଇଠି ଆଲାଉ କରୁନଥିଲେ ଲେକ୍ ଭିତରୁ ଯିବାକୁ, ଆଉ ସବୁ ଗ୍ରିଲ୍ରେ ସବୁ ବାଉଣ୍ଡରୀ ହୋଇଯାଇଥିଲା ଆଉ ଲକ୍ ହୋଇଥିଲା। ତ ଘରେ ଆସିକି ପୁଅ ଡଙ୍ଗା ବସେଇଲା, ଏବେ ସ୍ମାଇଲ୍। ଯା ରେ ଭାସି ଭାସି ଯା, ବୋଇ ତ ମୋର ଭାସି ଯା, ଆ କା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ମୋର। ମୋ ପୁଅ ଡଙ୍ଗା ବସଉଛି, ଘରେ ଡଙ୍ଗା ଭସେଇ ସାରିଲା ପରେ ମା ପୁଅ ଆସିଛୁ ମନ୍ଦିର। ଏଇଟା ହେଉଛି ଆମ ଘର ପାଖର କାଳ ଭୈରବେଶ୍ୱର ମନ୍ଦିର, ମାନେ ଶିବ ମନ୍ଦିର, ଆଉ ବହୁତ ସୁନ୍ଦର ମନ୍ଦିରଟି। ହଜବେଣ୍ଡ ପଳେଇ ଯାଇଛନ୍ତି ଅଫିସ୍, ଆଉ ଆମେ ମା ପୁଅ ଦର୍ଶନ ସରିଲା ପରେ ଏଇଠି ପ୍ରସାଦ ଦେଉଥିଲେ, ତ ଓଡ଼ିଶା କଥା ମନେ ପଡ଼ିଗଲା। ତ ଆମେ କେମିତି ଡଙ୍ଗା ଭସେଇ ସାରିକି ପ୍ରସାଦ ଖାଉ, ତାପରେ ଆମେ ମାନେ ଦର୍ଶନ ସରିଲା ପରେ ପୁଅକୁ ସ୍କୁଲ ଛାଡ଼ିବାକୁ ମୁଁ ଯିବି। ಅತಿಶೀಘ್ರವಾಗಿ ಸ್ವಾಮಿಯ ಸಲಹೆ ಸಲಹೆ
ଗଜା ମୁଗର ଖିଚିଡ଼ି ଏବେ ବନେଇବି, ଚାଲନ୍ତୁ ଦେଖେଇବି। ଏବେ କୁକର ଆମର ଗରମ ହେଇଗଲାଣି, ମୁଁ ଘିଅ ପକେଇବି। ଏଇଠି ଜିରା ଆଉ ଗୋଟା ମସଲା ରଖିଛି, ଗୋଟା ଗରମ ମସଲା। ଅଦା ଏବଂ କଞ୍ଚା ଲଙ୍କାର ଛେଚା ପକେଇବେ। ହେଙ୍ଗୁ ପକେଇଲେ ଭଲ ଫ୍ଲେଭର ଆସେ, ଆଉ ଗ୍ୟାସ୍ ବି ହୁଏନି, ହଜମ ବି ହୁଏ। ତ ଏଇଠି ଦେଖନ୍ତୁ, ମୁଁ ଗଜା ମୁଗକୁ କରିକି ରଖିଛି, ମୁଗକୁ ଗଜା କରିକି ରଖିଛି, ଆଉ ଅରୁଆ ଚାଉଳକୁ ମୁଁ ସୋକ୍ କରିକି ରଖିଛି। ଏବେ ମୁଁ ଗୋଟେ କପ୍ ଅରୁଆ ଚାଉଳରେ ଗୋଟେ କପ୍ ଗଜା ମୁଗ ପକେଇକି ଭାଜିବି। ଚାଉଳ ଭାଜି ହେଇଗଲାଣି। ଏଠି ମୁଁ ନଡ଼ିଆକୁ କୋରିକି ରଖିଛି, ଗ୍ରାଇଣ୍ଡିଂ କରିକି ରଖିଛି। ନଡ଼ିଆ କୋରା ଟିକେ ପକେଇବା, ତାପରେ ଆମେ ଟିକେ ଫ୍ରାଏ କରିବା। ପାଣିକୁ ଗରମ କରିକି ରଖିଛି। ମୁଁ 2 କପ୍ ନେଇଥିଲି, ମାନେ ଗୋଟେ କପ୍ ଚାଉଳ ଗୋଟେ କପ୍ ମୁଗ ନେଇଥିଲି, ଗଜା ମୁଗ। ତ ସେଥିପାଇଁ 2 କପ୍ ଚାଉଳ ମୁଗରେ ମୁଁ 4 କପ୍ ପାଣିକୁ ଗରମ କରିଦେଇଛି, ଆଉ ତାକୁ ମୁଁ ଏବେ ପ୍ରେସର୍ କୁକର୍ରେ ପକେଇବି। ଆପଣମାନେ ଏମିତି କଡ଼େଇରେ ବି କରିପାରିବେ, କିନ୍ତୁ ମୁଁ କୁକର୍ରେ ଜଲ୍ଦି ହେବ ବୋଲିକା କରିଦେଉଛି। ଆପଣ ଲୁଣ ଟିକେ ଆଉ ହଳଦୀ ଟିକେ ପକେଇବେ। ଏଇଠି ଆପଣମାନେ ଚିନି ବି ପକେଇ ପାରନ୍ତି, କିନ୍ତୁ ମୁଁ ଚିନି ପକେଇନି, ଆପଣଙ୍କ ଇଚ୍ଛା। ଟିକେ ଚିନି ପକେଇଲେ ବି ଭଲ ଲାଗେ। ତ ଭଲ କିରି ମିକ୍ସ କରିଦେଇକି ଗୋଟେ ହାଇରେ ଗୋଟେ ହ୍ୱିସିଲ୍ ଦେଇଦେବେ। ଏବେ ଆମେ କୁକର୍ରେ କାଢ଼ିକି ଖୋଲିକି ଦେଖିବା। ଦେଖନ୍ତୁ କେତେ ବଢ଼ିଆ ହେଇଛି, ପୁରା ଗୋଟା ଗୋଟା ରହିଛି ଚାଉଳ ଆଉ ଗଜା ମୁଗ। ଖିଚିଡ଼ି କରିସାରିଲା ପରେ ଦେଖନ୍ତୁ, ଏଇଠି ମୁଁ ଡାଲମା ବସେଇଛି, ସେଇ କୁକର୍ରୁ କାଢ଼ିକି ମୁଁ ସେଇ ଗୋଟାଏ କୁକର୍ରେ କରିଦେଉଛି। ଏଇଠି ମୁଗ ଡାଲକୁ ଭାଜିକି ପକେଇଛି, ଆଉ ଯାହା ଆପଣଙ୍କ ପାଖରେ ପରିବା ଥିବ ତାହା ପକେଇକି ମୁଁ ଲୁଣ ହଳଦୀ ଦେଇକି ଫୁଟାଉଛି। ତ ଡାଲି ଫୁଟିଗଲା ପରେ ମୁଁ ପାଳଙ୍ଗ ଶାଗକୁ ପକେଇବି, ଆଉ ଟିକେ ଫୁଟେଇ ଦେବି। ଡାଲମା ପାଇଁକା ଯେଉଁ ମୁଗ ଭାଜିକି ରଖିଥିଲି ତାକୁ ଅଧା ମୁଁ କରିଦେଇଛି ଡାଲମା। ତ ଏଇଠି ମୁଗ ପାଳଙ୍ଗ ପରିବା ସବୁ ପକେଇକି ଯେଉଁ ହ୍ୱିସିଲ୍ ଦେଇଦେଇଥିଲି ମୋର ରେଡ଼ି। ଏବେ ମୁଁ ଖାଲି ଛୁଙ୍କ ଦେବି। ଛୁଙ୍କ ପାଇଁକା ମୁଁ କରେଇରେ ତେଲ ଗରମ କଲି। ତେଲ ଗରମ ହେଲେ ଆମେ ଟିକେ ଜିରା ଦେବା। ହେଙ୍ଗୁ ଆଉ ଅଦା ଛେଚା, କଞ୍ଚା ଲଙ୍କା, ଏଇ ଟାଇମ୍ରେ ଆପଣ ଟମାଟୋକୁ ପକେଇ କଷି ପାରିବେ, କିନ୍ତୁ ମୁଁ କୁକର୍ରେ ଟମାଟୋ ସିଝେଇ ଦେଇଥିଲି। ତ ମୁଁ ଏବେ ମୋ ଡାଲମାକୁ ଏଇଥିରେ ଢାଳିଦେବି। ଫୁଟିଗଲା ପରେ ଜିରା ଲଙ୍କା ଗୁଣ୍ଡ ଆଉ ନଡ଼ିଆ କୋରା ପକେଇ ପାରିବେ, ଧନିଆ ପତ୍ର କଟା ପକେଇ ପାରିବେ। ତ ମୁଁ ଜିରା ଲଙ୍କା ଗୁଣ୍ଡ ପକେଇକି ଗ୍ୟାସ୍ଟାକୁ ଅଫ୍ କରିଦେବି। ଡାଲମା ପୁରା ରେଡ଼ି। ମୁଁ କଡ଼ ରାଇସ୍ ପାଇଁକା ଅରୁଆ ଭାତ କରିକି ରଖିଛି, ଆଉ କଡ଼ ରାଇସ୍ କଲାବେଳେ ଟିକିଏ ଭାତଟାକୁ ନରମ କରିକି କଲେ ବେଶୀ ଭଲ ଲାଗେ। ତ ତା ଦେହରେ ମୁଁ ଏବେ ଦହି ଟିକିଏ ମିଶେଇବି ଆଉ କ୍ଷୀର ମିଶେଇବି, ଆଉ ତାକୁ ଭଲ କରି ମିକ୍ସ କରିଦେଇକି ତଡ଼କାଟା ଯେଉଁ କରିକି ରଖିଥିଲି ତାକୁ ମୁଁ ଦେବି। ଆଉ କ୍ଷୀର ମିଶେଇଲେ ଟିକେ ଖଟା ହୁଏନି ଆଉ ବହୁତ ସମୟ ରହେ। ପାଇଁକା ମୁଁ ଟିକେ ଅଏଲ୍ରେ କାଜୁ ପକେଇଲି, ଜିରା, ସୋରିଷ, ହେଙ୍ଗୁ, ଭୃଷଙ୍ଗ ପତ୍ର,
କଞ୍ଚା ଲଙ୍କା ପକାଇକି ଗ୍ୟାସ୍କୁ ଅଫ୍ କରିଦେବି। ମୁଁ ଛୁଙ୍କକୁ ପକାଇ ଦେଇଛି ଆଉ ବେଦେନା ମାନେ ପୋମିଗ୍ରେନେଟ୍ ପକାଇଛି ଆଉ ଏଇଠି ଏଇ ଯେଉଁ ସିଡ଼୍ଲେସ୍ ଅଙ୍ଗୁର ଆସେ କଳା ଅଙ୍ଗୁର ତ ତାକୁ ପକାଇଛି। ତାପରେ ଲୁଣ ଟିକେ ପକାଇକି ମିକ୍ସ କରିଦେବି। ଏଇଟା ବହୁତ ବଢ଼ିଆ ଲାଗେ ଆଉ ଦେହ ପାଇଁକା ବହୁତ ହେଲ୍ଦି। ଛୋଟ ଛୁଆଙ୍କୁ ବି ଦେଇପାରିବେ, ଟ୍ରାଭେଲ୍ ଟାଇମ୍ରେ ଦେଇପାରିବେ, ପୂଜା ବ୍ରତ ଟାଇମ୍ରେ ଖାଇପାରିବେ, କିଛି ବି ହେବନି। ତ ମୋର କର୍ଡ଼ ରାଇସ୍ ରେଡ଼ି। ମୁଁ ସାଲାଡ଼ ବନେଇଛି, ସ୍ପ୍ରାଉଟ୍ସ ଆଉ କର୍ଣ୍ଣ ଯେଉଁ ଥିଲା ମକା ତାକୁ ବଏଲ୍ କରିଦେଇଥିଲି, କାକୁଡ଼ି କଞ୍ଚା ଲଙ୍କା ତାପରେ ବେଦେନା ଟିକେ ପକାଇକି ଭଲ ମାନେ ସାଲାଡ଼ କରିଦେଇଛି। ଆଉ ମୁଁ ଆଗରୁ ବି କହିଛି ଆପଣମାନେ ସବୁବେଳେ ଡାଏଟ୍ରେ କି ଲଞ୍ଚରେ ହଉ ଡିନର୍ରେ ହଉ ଗୋଟେ ସାଲାଡ଼ ଇନକ୍ଲୁଡ଼ କରନ୍ତୁ। ତ ଏଇଟା ମୋର କର୍ଣ୍ଣ ସ୍ପ୍ରାଉଟ୍ ସାଲାଡ଼, ଏଇଟା ବହୁତ ଟେଷ୍ଟି ଲାଗେ। ଆ ଉପରେ ଆପଣ ତଡ଼କା ବି ଦେଇପାରିବେ, ଛୁଙ୍କ ଦେଇପାରିବେ, ମୁଁ ଏମିତି ସାଦା ରଖିଛି। ତ ଆଧିରେ ଟିକେ ମୁଁ ସଲ୍ଟ ମିକ୍ସ କରିଦେବି ଆଉ ଓଷାବାର ଦିନ ମୁଁ ପିଆଜ ପକାଏନି, ନହେଲେ ଅଲଗା ଟାଇମ୍ରେ ପିଆଜ ପକାଇଲେ ଭଲ ଲାଗେ। ତ ମୋର କର୍ଣ୍ଣ ସ୍ପ୍ରାଉଟ୍ ସାଲାଡ଼ ରେଡ଼ି। ଲାଷ୍ଟକୁ ଟିକେ ଲେମ୍ବୁ ରସ ଆଉ ପୁଦିନା ପତ୍ର ଧନିଆ ପତ୍ର ଚପ୍ କରିକି ପକାଇବେ, ତା ଟେଷ୍ଟ ଆହୁରି ବଢ଼ିଆ ଲାଗିବ। ବନେଇବା ପାଇଁକା ମୁଁ ଏଇଠି ତେଲ ଗରମ କରିଦେଇଛି କରେଇରେ, ତାପରେ ପଞ୍ଚଫୁଟଣ ଦେଇଦେବି। ପଞ୍ଚଫୁଟଣ ଫୁଟିଗଲା ପରେ ଶୁଖିଲା ଲଙ୍କା ଟମାଟୋକୁ ଏଇଠି ମୁଁ କାଟିକି ରଖିଛି, ତାକୁ ଦେଇଦେବି। ଦେଖନ୍ତୁ ଟମାଟୋ ଖଜୁରୀ କଟା ପୁରା ରେଡ଼ି। ଲାଷ୍ଟକୁ ଆମେ ଜିରା ଲଙ୍କା ଗୁଣ୍ଡ ଟିକେ ପକାଇଦେବା ଆଉ ଗ୍ୟାସ୍କୁ ଅଫ୍ କରିଦେବା। ଏଇଟା ବହୁତ ଜଲ୍ଦି ହେଇଯାଏ ଆଉ ବହୁତ ଟେଷ୍ଟି ଲାଗେ। ଡାଲମା ଅରୁଆ ଭାତ ଖେଚେଡ଼ି ସାଙ୍ଗରେ ଏଇଟା କମ୍ବିନେସନ୍ ବହୁତ ହିଁ ବଢ଼ିଆ ଲାଗେ। ଆମ୍ବ ଖଟା, ଓଉ ଖଟା, ଖଜୁରୀ ଖଟା, ଟମାଟୋ ଖଟା। ତ ଆମର ରେଡ଼ି। ଦେଖନ୍ତୁ ପୁରୀ ଆଉ କଖାରୁ ଆଳୁ ବୁଟ ଡାଲି ତରକାରୀ ତ ସବୁ ବିନା ପିଆଜ ରସୁଣରେ। ମୁଁ ଏଇଟା ଆଗରୁ ଆର ରେସିପିଟା ଦେଖାଇଥିଲି ତ ମୁଁ ଆର ଲିଙ୍କଟା ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ବହୁତ ଜଲ୍ଦି ହେଇଯାଏ ଆଉ ସମସ୍ତେ ଜାଣିଥିବେ କଖାରୁ ଆଳୁ ଭଣ୍ଡା ବୁଟ ଡାଲି ପକାଇକି ତରକାରୀ। ଆଉ ଏଠି ଗରମ ଗରମ ପୁରୀ ଆର କମ୍ବିନେସନ୍ ଆପଣ ପରଟା ସାଙ୍ଗେ ଖାଇପାରିବେ, ନହେଲେ ପୁରୀ ସାଙ୍ଗରେ ଖାଇପାରିବେ। ଦେଖନ୍ତୁ ସୁଇଟ୍ ଡିଶ୍ ବିନା ତ ଆମର ଓଡ଼ିଆମାନଙ୍କର ଥାଳି ଇନକମ୍ପ୍ଲିଟ୍। ଏଇଠି ମୋ ଫ୍ରେଣ୍ଡ ସନ୍ଧ୍ୟା ଅକ୍କା ଦେଇଥିଲେ ଲଚ୍ଛା ବା ଫେଣି, ଆକୁ ଇନଷ୍ଟାଣ୍ଟ ବନେଇକି ଖାଇବେ, ରଖିକି ଖାଇବେନି। ଦେଖନ୍ତୁ ମୁଁ ଗୋଟେ ଲଚ୍ଛା ବନେଇବି ବା ଆକୁ ସାଉଥରେ କ'ଣ କୁହନ୍ତି ଫେଣି। ତ ଆ ପାଇଁକା ବାଦାମ ମିଲ୍କ ପାଉଡ଼ର ଦରକାର। ଗରମ ହେଲେ ବାଦାମ ମିଲ୍କ ପାଉଡ଼ରକୁ ମିକ୍ସ କରିବେ ଆଉ ଚିନି ଟିକେ ମିକ୍ସ କରିବେ ବା ଚିନି ଗୁଣ୍ଡ ମିକ୍ସ କରିବେ। କ୍ଷୀର ଗରମ ହେଲେ ଚିନି ପକାଇବେ, ତାପରେ ବାଦାମ ମିଲ୍କ ପାଉଡ଼ର, ଏଥିରେ ହିଁ କେଶ ଡ୍ରାଇଫ୍ରୁଟ୍ ସବୁ ମିକ୍ସ ହେଇକି ଅଛି ତ ମୁଁ ଏକ୍ସଟ୍ରା କିଛି ପକାଇନି, ଭଲ କରି ମିକ୍ସ କରିଦେବେ। ତୁମର ଦିନ ତୋର ଅର୍ଡ଼ର ହେଲା ମୁଁ ଖାଇବି, ତାହେଲେ ଥାଉ ମୁଁ ବି ଖାଇବିନି। ଏଇଠି ଏମିତି ଗୋଟେ ଗାତୁଆ ବାଲା ପ୍ଲେଟ୍ରେ ଏମିତି ଲଚ୍ଛା ବା ଫେଣିକୁ ରଖିଦେବେ, ତା ଉପରେ ଏମିତି ଯେଉଁ ବାଦାମ ମିଲ୍କର କ୍ଷୀରଟାକୁ ଢାଳିବେ।
ବହୁତ ହି ବଢ଼ିଆ ଲାଗେ ଆଉ ଇନଷ୍ଟାଣ୍ଟ ହେଇଯାଏ। ଯେଉଁମାନଙ୍କୁ ସୁଇଟ୍ ଖାଇବାର ଇଚ୍ଛା ଥିବ ଇନଷ୍ଟାଣ୍ଟ ଏମିତି ବନେଇ ପାରିବେ। ଯଦି କେବେ ଖାଇନାହାନ୍ତି ଆଉ ଯଦି ମିଳୁଛି ଆପଣମାନଙ୍କୁ ତାହେଲେ ନିଶ୍ଚୟ ଟ୍ରାଏ କରନ୍ତୁ, ମୋ ହଜବେଣ୍ଡଙ୍କର ଫେଭରେଟ୍। ପ୍ରତି ସେକେଣ୍ଡକୁ କିଛି 30 ସେକେଣ୍ଡକୁ ଏମିତି କଲର୍ ଚେଞ୍ଜ ହୁଏ। ସେଠି ବାହନ ଏଇଟା ଦେଖନ୍ତୁ ଆର୍ମୁଖା ଦେବସ୍ଥାନ ବା କାର୍ତ୍ତିକେଶ୍ୱର। କାର୍ତ୍ତିକେଶ୍ୱରଙ୍କର 6ଟା ମୁଣ୍ଡ, ସେଥିପାଇଁ କହୁଛନ୍ତି ଆର୍ମୁଖା। ଏଠି ସମ୍ପୂର୍ଣ୍ଣ ଦର୍ଶନ। ଅଭିଷେକ ଅଫିସରୁ ଆସିଲା ପରେ ଆମେ ଅଭିଷେକ ମୁଁ ଆଉ ପୁଅ ଆସିଛୁ ଆମ ଘର ଫ୍ରଣ୍ଟରେ। ଆପଣମାନଙ୍କୁ ଆଗରୁ ଦେଖାଇଥିଲି କି ପାହାଡ଼ ଉପରେ କାର୍ତ୍ତିକେଶ୍ୱରଙ୍କର ମନ୍ଦିର ଅଛି। ତ କାର୍ତ୍ତିକ ପୂର୍ଣ୍ଣିମାରେ ଆସିଛୁ ଦର୍ଶନ ପାଇଁ, ଇଭିନିଂରେ ବହୁତ ହି ବଢ଼ିଆ ଲାଗୁଛି। ଆଶା କରେ ଆପଣମାନଙ୍କୁ ମୋର ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ, ଆଉ ସେୟାର କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଗୋଟେ ବେଲ୍ ବଟନ୍ ଆସେ, ତାକୁ ପ୍ରେସ୍ କରିକି ଅଲ୍କୁ ପ୍ରେସ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୂର୍ଣ୍ଣିମାର ଜହ୍ନ ଏତେ ସୁନ୍ଦର ଲାଗୁଛନ୍ତି। ଏଠି ଜହ୍ନ, ଏଠି ମନ୍ଦିର, ଏଠି ଏବେ ଆଉ ଗୋଟେ କଲର୍ ଚେଞ୍ଜ ହେଇଗଲେ। ଯଦି ବାଙ୍ଗାଲୋରରେ ରହୁଛନ୍ତି କି ବାଙ୍ଗାଲୋର ବୁଲିବାକୁ ଆସୁଛନ୍ତି, ତ ରାଜାରାଜେଶ୍ୱରୀ ନଗରରେ ଏଇ ଆର୍ମୁଖା ଟେମ୍ପଲ୍ ବା ସନ୍ମୁଖା ଟେମ୍ପଲ୍ଟି ଅଛି। ତ ଆପଣମାନେ ଦେଖିପାରିବେ ଆଉ ବହୁତ ସୁନ୍ଦର ଲାଗିବ। ପାହାଡ଼ ଉପରେ ଗୋଟେ ଏତେ ସୁନ୍ଦର କାର୍ତ୍ତିକେଶ୍ୱରଙ୍କର ମନ୍ଦିର, ଆଉ ଫ୍ରଣ୍ଟରେ ବି ଦୁର୍ଗା ମନ୍ଦିର ଅଛି, ବହୁତ ସୁନ୍ଦର ଲାଗିବ। ଏଇଠି ଦେଖନ୍ତୁ ଘରକୁ ଆସିଲା ପରେ ରାତିରେ ଜହ୍ନ କେତେ ଉଜ୍ଜଳ ଦେଖାଯାଉଛନ୍ତି, ଆଉ ଚନ୍ଦ୍ର କିରଣ ବହୁତ ସୁନ୍ଦର ଲାଗୁଛି।